ନାରୀ ସଶକ୍ତି ମାନେ ନିମାପଡ଼ା ସଶକ୍ତି ଆମର ଭଉଣୀ ଯେ ସୁଜାତା ସେ ସୁଜାତା ସ୍ୱାଇଁ ସେ ନବୀନଙ୍କ ପୋଷଣରେ ସବୁବେଳେ ସବୁ ସମୟରେ ଆମ ପାଖରେ ପହଞ୍ଚିଛନ୍ତି ସେ ସମସ୍ତଙ୍କର ସୁଖ ଦୁଃଖରେ ସାଥି ହୋଇଛନ୍ତି ଆମେ ନିମାପଡ଼ାବାସୀ ସବୁ ନାରୀ ଜାତି ଆମେ ନିମାପଡ଼ାବାସୀ ସମସ୍ତେ ଚାହୁଁଛୁ ତାଙ୍କୁ ଟିକେଟ୍ ଦିଆଯାଉ ସେ ଟିକେଟ୍ ଦେଲେ ସେ ବିଧାୟକ ହେଲେ ଆମର ସମସ୍ତଙ୍କର ସୁଖ ଦୁଃଖ ସେ ବୁଝିବେ ଆଉ ନାରୀ ସଶକ୍ତିର ସେ ଗୋଟେ ପ୍ରତୀକ ହୋଇକି ବାହାରିବେ ସେଥିପାଇଁ ଆମେ ଯାଉଛୁ ନିଶ୍ଚୟ ନିଶ୍ଚୟ ନବୀନ ବାବୁ ଆମ କଥା ଶୁଣିବେ ଆଉ ତାଙ୍କୁ ନିଶ୍ଚୟ ନିମାପଡ଼ା ପାଇଁ ପ୍ରାର୍ଥୀ ଦେବେ ହଁ ଥାଇପାରନ୍ତି କିନ୍ତୁ ଇଏ ବି କିଛି କମ୍ ନୁହନ୍ତି ଇଏ ସବୁ ନାରୀମାନଙ୍କର ସବୁ ଦୁଃଖ ସୁଖ ସେ ବୁଝିଛନ୍ତି ପ୍ରତ୍ୟେକଙ୍କ ଘରକୁ ଯାଇକରି ସମସ୍ତଙ୍କର ଅସୁବିଧା ସମୟରେ ସେ ସମସ୍ତଙ୍କ ପାଖରେ ଠିଆ ହୋଇଛନ୍ତି କାହାର ମା' ହିସାବରେ ଠିଆ ହୋଇଛନ୍ତି କାହାର ଭଉଣୀ ହିସାବରେ ଠିଆ ହୋଇଛନ୍ତି କାହାର ବଡ଼ ଭଉଣୀ ହିସାବରେ ସେ ତ ମୋଠୁ ବହୁତ ସାନ କିନ୍ତୁ ତା'ର ଯେଉଁ ଅଭିପ୍ରାୟ ଅଛି ସମସ୍ତଙ୍କୁ ସେବା କରିବାର ମନୋବୃତ୍ତି ସେଇଟା ସମସ୍ତଙ୍କ ମନରେ ଗୋଟେ ଗାର ଆଙ୍କି ଦେଇଛି ସେଥିପାଇଁ ସମସ୍ତେ ଭଉଣୀମାନେ ଆମେ ଚାହୁଁଛୁ ସେ କେମିତି ତାକୁ ନବୀନ ବାବୁ କେମିତି ତାକୁ ଟିକେଟ୍ ଦିଅନ୍ତୁ ସେ ଆମର ଲୋକ ପ୍ରତିଦିନ ବିଧାୟକ ପାଇଁ ସେ କେମିତି ଆମର ଲୋକ ପ୍ରତିଦିନ ହେଇକି ଆସୁ ଆଉ ଆମ ସେ ଆସିଗଲେ ଆମ ସମସ୍ତ ସୁଖ ନିଶ୍ଚୟ ମିଳିବ ଆଉ ଆମର ନିମାପଡ଼ାର ବହୁତ ଉନ୍ନତି ହେବ ତାଙ୍କ ଉପରେ ଆମର ବହୁତ ଆଶା ଆଉ ବିଶ୍ୱାସ ଅଛି ତାଙ୍କ ପରି ମହିଷୀ ମହିଳାଙ୍କୁ ନିଶ୍ଚୟ ଟିକେଟ୍ ଦେବା ଉଚିତ ଏଇଟା ଆମର ନବୀନ ବାବୁଙ୍କୁ ଆମ ସମସ୍ତଙ୍କ ତରଫରୁ ବିନୀତ ଅନୁରୋଧ।